ଜୟ ମାତା ଦି। ମା ଶକ୍ତି କ୍ରିଏସନ୍ରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଠାକୁର ପୂଜା କଲାବେଳେ କ'ଣ କ'ଣ ସବୁ ଆମର ଅସୁବିଧା ହୋଇଥାଏ, କ'ଣ କ'ଣ ସବୁ ସଂକେତ ଦେଖାଯାଏ। ତ ମୁଁ ପ୍ରଥମେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିବେ। ଚାଲନ୍ତୁ, ଆମେ ଆରମ୍ଭ କରିବା ଏ ଭିଡ଼ିଓଟିକୁ। ଠାକୁର ଘରେ ଯେତେବେଳେ ଆମେ ପୂଜା ପାଠ କରିଥାଉ, ପ୍ରଥମେ ଠାକୁର ଘରେ ଆମର ବହୁତ ପ୍ରକାର ସଂକେତ ଆମକୁ ମିଳିଥାଏ। ମୁଁ ପୂଜା କଲାବେଳେ ମଧ୍ୟ ମୋର ମଧ୍ୟ ଏମିତି କିଛି ସଂକେତ ମୁଁ ପାଇଥିଲି। ପ୍ରଥମେ ହେଉଛି ନେଗେଟିଭିଟି ଆଉ ପଜିଟିଭିଟି। ନେଗେଟିଭିଟି ସଂକେତ ମଧ୍ୟରେ କ'ଣ ହେଉଛି ନା, ଆମ ମୁଣ୍ଡ ହଠାତ୍ ବିନ୍ଧୁଛି, ମଧ୍ୟ ଆଖିରୁ ଲୁହ ଆସିଯାଉଛି, ଲୋମ ଟାଙ୍କୁରି ଉଠୁଛି ଏବଂ ସେହି ସମୟରେ ଆମକୁ ହଠାତ୍ ବହି ପଢ଼ିଲା ବେଳେ ନିଦ ଆସୁଛି, ହାଇ ଆସୁଛି। ଏସବୁ ସଂକେତ ଆମକୁ ମିଳିଥାଏ। ଏସବୁ ନେଗେଟିଭିଟି କ'ଣ? ନେଗେଟିଭିଟି କାହିଁକି ହୋଇଥାଏ ନା, ନେଗେଟିଭିଟିର ଆମକୁ କିଏ କରେଇଥାଏ, ଯେଉଁଟାକି ଆମର ଭୂତ, ପ୍ରେତ, ଗୁଣି ଗାରେଡ଼ି, ଏସବୁ ନେଗେଟିଭିଟିରେ ଯାଇଥାଏ। ପଜିଟିଭିଟି କ'ଣ ନା, ଯେଉଁଟାକ ଆମର ଦୈବିକ କିଛି ଶକ୍ତି ଥାଏ, ଭଗବାନଙ୍କର କିଛି ସ୍ପିରିଚୁଆଲ୍ ଶକ୍ତି ଥାଏ, ଯେଉଁଟାକି ଆମର ପଜିଟିଭିଟିରେ ଯାଇଥାଏ। ଯେମିତିକି ଲୋମ ଟାଙ୍କୁରି ଉଠିବା, ହଠାତ୍ କିନି ଆଖିରୁ ଲୁହ ଆସି ଆସିବା ଏବଂ ପୂଜା କଲାବେଳେ କିଛି ଠାକୁରଙ୍କ ମୁଣ୍ଡରୁ ଫୁଲ ଖସି ପଡ଼ିବା, ଏସବୁ ସକାରାତ୍ମକ ଚିନ୍ତାଧାରା ଆମେ ଦେଖିବାକୁ ପାଇଥାଉ। କିନ୍ତୁ ମାନେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଲୋମ ଟାଙ୍କୁରି ଉଠୁଛି କିମ୍ବା ଆଖିରୁ ଲୁହ ଆସିଯାଉଛି, ଆପଣ ଜାଣିବେ, ସେତେବେଳେ ଡରିଯିବେ ନାହିଁ। ତେଣୁ ଜାଣିବେ ଯେ ଆପଣଙ୍କ ଦେହରେ କିଛି ଐଶ୍ୱରିକ ଶକ୍ତି ଆସିଯାଉଛି, ଭଗବାନଙ୍କର କିଛି ଶକ୍ତି ଆପଣ ଫିଲ୍ କରୁଛନ୍ତି, ସେଥିପାଇଁ ଆପଣଙ୍କ ଦେହ ଲୋମ ଟାଙ୍କୁରି ଉଠୁଛି। ପୂଜା କଲାବେଳେ ହଠାତ୍ ଆପଣଙ୍କ ଆଖିରେ ଦେଖିବେ ଲୁହ ଟିକିଏ ଆସିଯାଉଥିବ, ସେଇଟା ଆପଣ ଭଗବାନଙ୍କର ପୂଜାର କିଛି ନା କିଛି ଆପଣ ଆଶୀର୍ବାଦ ପାଉଛନ୍ତି। ସେଇ ସମୟରେ ଆପଣ ଡରିଯିବେ ନାହିଁ। କିନ୍ତୁ ଯେତେବେଳେ ନେଗେଟିଭିଟି ଆପଣଙ୍କୁ ଆସିଯାଏ, ହାଇ ଆସିଯିବା, ଆପଣଙ୍କର ନିଦ ଆସିବା ଏବଂ ସେଠି ମୁଣ୍ଡ ହଠାତ୍ ବିନ୍ଧା ହେବା, ସେଇ ସମୟରେ ଜାଣିଯିବେ ଯେ ଆପଣଙ୍କର ନେଗେଟିଭିଟିର ବା ଯେଉଁଟା ଅଛି, ସେଇଟା ଆପଣଙ୍କୁ ପୂଜା ପାଠ କରିବାକୁ ଦେବ ନାହିଁ। ଆପଣ ସେଇ ସମୟରେ ହଠାତ୍ ପୂଜା ବନ୍ଦ କରିବେନି, ବରଂ ବେଶୀ ବେଶୀ ପୂଜା କରିବେ। କାରଣ ସେ ଚାହୁଁଥିବ ଯେ ଘରର ଅଶୁଭ କରିବା ପାଇଁକି, ଆପଣ ସେ ଅଶୁଭଟାକୁ ବେଶୀ ମାତ୍ରାରେ ଆପଣ ତାକୁ କମେଇବା ପାଇଁକି କରିବେ। ଆପଣ ସେ ଅଶୁଭଟାକୁ ଯେମିତି କମେଇ ଦେବେ କେମିତି? ଆପଣ ବେଶୀ ବେଶୀ ପୂଜା କରିବେ। ସେଇ ସମୟରେ ଆପଣ ପୂଜା ପାଠ କରିବାକୁ ଇଚ୍ଛା ହେଉନଥିବ, କିନ୍ତୁ ଆପଣ ଜୋର ଜବରଦସ୍ତ ଆପଣ ପୂଜା ବହି ପଢ଼ିବେ, ପୂଜା କରିବେ। ହାଇ ଆସୁଥିଲେ ମଧ୍ୟ ଆପଣ ତାକୁ ଟିକେ କଣ୍ଟ୍ରୋଲ କରିକି ରଖିବେ ଏବଂ ମୁଣ୍ଡ ବିନ୍ଧିଲେ ମଧ୍ୟ। କାହିଁକି ନା ଆପଣ ନକାରାତ୍ମକର ଯେଉଁ ରହୁଛି ଅଶୁଭଟା, ସେଇଟା ଆପଣଙ୍କୁ ବନ୍ଦ କରିବା ପାଇଁ ଚାହୁଁଥିବ କରିବା ପାଇଁ। ସେ ସମୟରେ ଆପଣ ଜମାରୁ ବି ଡରିବେ ନାହିଁ, ବରଂ ବେଶୀ ବେଶୀ ପୂଜା ପାଠ କରିବେ। ଭଗବାନଙ୍କ ଶରଣରେ ଆସିକି ଆପଣଙ୍କୁ ପୂଜା ପାଠ କରିବାକୁ ପଡ଼ିବ। ଆପଣ ଆଦୌ ଚିନ୍ତା କରିବେ ନାହିଁ ଯେ ଏସବୁ ହଠାତ୍ କାହିଁକି ହେଉଛି। ତେଣୁ ଏସବୁ ହେବା ଦ୍ୱାରା ଆମର କ'ଣ ହେଉଛି ନା, ଜୀବନ ଭିତରେ ଆମେ ଡରି ଯାଉଛୁ ଯେ ହଠାତ୍ ଏସବୁ ହେବା ଦ୍ୱାରା ଭଗବାନଙ୍କ ଭିତରେ କୌଣସି କିଛି ଯେଉଁଟାକି ଦୁଶ୍ଚିନ୍ତା ଆମର ଆସିଯାଉଛି କି। ତେଣୁ ଏସବୁ ଆପଣ ଜମା ଚିନ୍ତା କରିବେ ନାହିଁ। ଏବଂ ଲୋମ ଯେତେବେଳେ ଟାଙ୍କୁରି ଉଠୁଥିବ, ଯେତେବେଳେ ଫିଲ୍ ହେଉଥିବ ଯେ ମୋ ଭିତରେ କୌଣସି କିଛି ଗୋଟେ ଶକ୍ତି ଗୋଟେ ମୋ ଦେହରେ ରହିଗଲା କି ଭଗବାନଙ୍କର, ସେଇଟା ଆପଣ ଫିଲ୍ କରିବେ। ଆମେ ସବୁବେଳେ ଭକ୍ତିର ମାର୍ଗରେ ଆମେ ପୂଜା କରିବା, ଭକ୍ତି ସହକାରେ ଆମେ ପୂଜା କରିବା, ଜମାରୁ ବି ଡରିବା ନାହିଁ। ଏବଂ ଯେତେବେଳେ ଏସବୁ ଦୁର୍ଘଟଣା ସବୁ ଠାକୁର ଘରେ ଘଟିଥାଏ, ଆମେ ହଠାତ୍ ଡରି ଯାଇଥାଉ ଯେ କୌଣସି ମାତ୍ରାରେ କିଛି ଘଟଣା କିଛି ହେବାର ଅଛି କି, ପରିବାରର ସଦସ୍ୟମାନଙ୍କ ପ୍ରତି କୌଣସି ବିପଦ ଅଛି କି। ହୁଏତ ଅଶୁଭ ସଂକେତ ଯେହେତୁ ଆମକୁ ମିଳୁଛି, ଆମ ମନ ଭିତରେ ବହୁତ ପ୍ରକାର ଭାବନା ହିଁ ଆସିଥାଏ। ତେଣୁ ଆମେ ସେତେବେଳେ କିଛି କରିବା ନାହିଁ। ପ୍ରଥମେ ଭଗବାନଙ୍କର ପୂଜା ଆମେ ଭଲ ଭକ୍ତି ସହକାରେ କରିବା। ଠାକୁର ଘରକୁ ଆମେ ବହୁତ ସ୍ୱଚ୍ଛତାରେ ଆମେ ରଖିବା ସବୁବେଳେ ପାଇଁକି। ସବୁ ଭଗବାନଙ୍କୁ ଆମେ ସବୁବେଳେ ପୂଜା କରିବା ଏବଂ ନୀତି ନିୟମ ଅନୁସାରେ ଆମେ ପୂଜା କରିବା। ଯେତେବେଳେ ଏସବୁ ଘଟଣା ଆମେ ଆସିବ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଭଗବାନଙ୍କ ଶରଣରେ ଆସି ଆସିଯାଇକି କହିବା ଯେ ଆମର ଏସବୁ ଭୁଲ ହେଇଯାଉଛି ଯଦି କିଛି, ତାହେଲେ ଆମକୁ କ୍ଷମା କରିଦେବେ। କିନ୍ତୁ ସେହି ସମୟରେ ମନ ବ୍ୟତିବ୍ୟସ୍ତ କରିବେ ନାହିଁ ଜମାରୁ। କାରଣ ଠାକୁର ପୂଜା ସମୟରେ ଆମେ କେତେବେଳେ ନକାରାତ୍ମକ ଏବଂ ସକାରାତ୍ମକ ଯେଉଁ ଦୁଇଟା ରହୁଛି, ସେଇଟା ଆମେ ନିଶ୍ଚିତ ଭାବେ ଜାଣିଛୁ। ତେଣୁ ଡରିବାର ନାହିଁ। ସକାରାତ୍ମକଟା ସବୁବେଳେ ଥାଏ। ଭଗବାନଙ୍କର ଯେହେତୁ ପୂଜା ଆମେ କରୁଛୁ, ତେଣୁ ଭଗବାନଙ୍କର ଆଶୀର୍ବାଦ ସବୁ ମନୁଷ୍ୟମାନଙ୍କ ପାଖରେ ପହଞ୍ଚି ଯାଇଥାଏ। ତେଣୁ ଆମେ ଚାହିଁବା ଯେ ଭଗବାନଙ୍କର ପୂଜାକୁ ଆମେ କେତେ ସହକାରେ କରିବା। ଦୈବୀ ମାତା ଯିଏ ଅଛନ୍ତି, ମାଆଙ୍କ ଆଶୀର୍ବାଦରୁ ତ ସମସ୍ତେ ଆମେ ଭଲରେ ରହିଛୁ। ତ ମାଆଙ୍କର କିଛି ନା କିଛି କୃପା ଆମ ପାଖରେ ଯେମିତି ହେଲେ ରହୁ। ଭଗବାନଙ୍କର କୃପା ଏମିତି ସବୁବେଳେ ପିଲାଙ୍କ ପାଖରେ ରହିଥାଉ ଏବଂ ସବୁବେଳେ ଆମେ ଏମିତି ପୂଜା କରିବା ଦ୍ୱାରା ଆମ ଘର ସଦସ୍ୟମାନଙ୍କ ଲୋକମାନେ ବହୁତ ଭଲରେ ରହିବେ, କେମିତି କ'ଣ ଆମେ ତାକୁ ଜାଣିବା। ତେଣୁ ପୂଜା କଲାବେଳେ ସବୁବେଳେ ଆମେ ସତର୍କତାର ସହ କରିବା, ବ୍ୟତିବ୍ୟସ୍ତ ହେବା ନାହିଁ। ଏବଂ ନୀତି ନିୟମ ଯେଉଁଟା ଆମ ଘରର ସବୁ ରହିଛି, ସେଇ ଅନୁସାରେ ଆମେ ସବୁ ପୂଜା ପାଠ କରିବା। ତେଣୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ତାକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।